ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଓ ଆଳୁର ଗୋଟେ ନୂଆ ରେସିପି ନେଇ ଆସିଛି। ଏହାକୁ ମୁଁ ଗୋଟେ ନୂଆ ଉପାୟରେ ବନେଇଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ହାଫ୍ କେଜି ମୁଁ କୋବି ନେଇଯାଇଛି। କୋବିକୁ ପାଣିରେ ଭଲ ଭାବରେ ଧୋଇ ଏଇଭଳି ଭାବରେ ମୁଁ କାଟି ନେଇଛି। ମିଡ଼ିୟମ୍ ସାଇଜ୍ ଆଳୁ ଦୁଇଟାକୁ ମୁଁ ଏମିତି ପିସ୍ କରି କାଟି ନେଇଛି। ଦେଖନ୍ତୁ, ଏଠି ପିଆଜ ମୁଁ ଦୁଇଟା ନେଇଯାଇଛି, ଗୋଟା ରସୁଣ ଗୋଟେ ନେଇଯାଇଛି, କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ଟମାଟୋ ଏଠି ଦୁଇଟା ନେଇଯାଇଛି, ଅଦା ଛୋଟ ଖଣ୍ଡ ନେଇଯାଇଛି। ଏସବୁକୁ ଆମେ ଏବେ ପାଣିରେ ସିଝେଇ ଦେବା। ଦେଖନ୍ତୁ, ପାଣି ଆମର ଗରମ ହୋଇଗଲାଣି। ଆମେ ଏବେ ହାଫ୍ ଚାମଚ ଲୁଣକୁ ଦେଇଦେବା। ଦେଖନ୍ତୁ, ୟାକୁ ଆମେ ଯେଉଁ କାଟିକି ରଖିଥିଲେ, ଏସବୁକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ଏଠି କଭର ଦେଇ 5 ମିନିଟ୍ ପାଇଁ ୟାକୁ ଆମେ ଟିକେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ କଭରକୁ କାଢ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବିଟି ସିଝେଇବା ଦ୍ୱାରା କୋବିରେ ଯେଉଁ ସ୍ମେଲ୍ ଅଂଶ ଥାଏ, ସେଇଟା ବାହାରିଯାଏ, ଆଉ କୋବିରେ ଯଦି କ'ଣ ଅପରିଷ୍କାର ଥିବ, ସେ ବି ସବୁ ବାହାରିଯିବ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ସବୁ ଥଣ୍ଡା ହେଇଗଲାଣି। ଆମେ ଏବେ ସବୁ ମସଲାକୁ ବାହାର କରିଦେବା। ପିଆଜ, ଦେଖନ୍ତୁ, ପିଆଜ ଦୁଇଟାକୁ ବାହାର କରିଦେଉଛି। ଏଠି ରସୁଣ ସିଝା ହେଇଥିଲା, ତାକୁ କାଢ଼ି ଦେଉଛି। ଲଙ୍କା ଦୁଇଟାକୁ କାଢ଼ି ଦେଉଛି, ଅଦାକୁ କାଢ଼ି ଦେଉଛି, ଟମାଟୋକୁ ବି କାଢ଼ି ଦେଉଛି। ଏଠି ଆମେ ରସୁଣକୁ ଛଡ଼େଇ ଦେବା। ଦେଖନ୍ତୁ, ରସୁଣ ଆମର ଭଲ ଭାବରେ ସିଝି ଯାଇଛି ବି, ଭଲସେ ବାହାରି ଯାଉଛି ଚୋପା। ଦେଖନ୍ତୁ, ସବୁ ରସୁଣକୁ ଆମେ ବି ଏଭଳି ଭାବରେ ଛଡ଼େଇ ନେବା। ଦେଖନ୍ତୁ, ରସୁଣକୁ ମୁଁ ଏମିତି ସବୁ ଛଡ଼େଇ ନେଇଛି। ଏବେ ଆମେ ପିଆଜକୁ କାଟିଦେବା। ଅଦାକୁ ଆମେ କାଟିଦେବା। ଏଠି ଆମେ ଟମାଟୋକୁ ଛଡ଼େଇ ଦେବା, ତାର ଚୋପାକୁ ଏମିତି ବାହାର କରିଦେବା। ଟମାଟୋ ଚୋପା ଦେଖନ୍ତୁ, ମୁଁ ଏଠି ଛଡ଼େଇ ଦେଇଛି। ଏସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏସବୁ ଗ୍ରାଇଣ୍ଡିଙ୍ଗରେ ଦେଇ ଆମେ ସବୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏ ଭଲ ଭାବରେ ଗ୍ରାଇଣ୍ଡର ହୋଇଯାଇଛି। ଦେଖନ୍ତୁ, ଏଠି ଗୋଟେ ପାନ୍ ନେଇଯାଇଛି। ଏଠି ମୁଁ ତେଲକୁ ଦେଇଦେଉଛି। କୋବି ଆଉ ଆଳୁକୁ ଆମେ ଏଥିରେ ଏବେ ଫ୍ରାଏ କରିଦେବା। ଏଠି ଆମେ ହଳଦୀ ହାଫ୍ ଚାମଚ ଦେଇଦେବା। ତାକୁ ଆମେ ଭଲ ଭାବରେ ମିଶାଇକିନା ଟିକେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ମୁଁ ତେଲ 2 ଚାମଚକୁ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏଠି ମୁଁ ଜିରା ଗୋଟେ ଚାମଚ ନେଇଯାଇଛି, ଗୋଲମରିଚ 7-8ଟି ନେଇଯାଇଛି, ଗୁଜୁରାତି ମୁଁ ତିନିଟା ନେଇଯାଇଛି, ତେଜପତ୍ର ଦୁଇଟା, ଡାଲଚିନି ଗୋଟେ ଖଣ୍ଡ। ଏସବୁକୁ ଆମେ ଫୁଟଣ କରିଦେବା। ଏଠି ମୁଁ ତେଲରେ ଦେଇଦେଉଛି। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିଥିବା ମସଲାକୁ ଏଠି ଆମେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିଶାଇଦେବା। ତେଲ ସହିତ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଆକୁ 2 ମିନିଟ୍ ପାଇଁ ତେଲରେ ଏମିତି ଆମେ ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି 1 ଚାମଚ ଦେଇଦେଉଛି। ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଘୋଡ଼ଣି ଦେଇ ଆକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଆମେ କଭରକୁ କାଢ଼ିଦେବା। ଦେଖନ୍ତୁ ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ଭଜା ହେଇଥିବା ଆଳୁ ଆଉ କୋବିକୁ ଏଠି ଆଡ଼୍ କରିଦେବା। ଭଜା ହେଇଥିବା ଆଳୁ ଆଉ କୋବିକୁ ମୁଁ ଏଠି ଆଡ଼୍ କରିଦେଉଛି। ମସଲା ସହିତ କୋବି ଆଳୁକୁ ଆମେ ଭଲ ଭାବରେ ଆକୁ ଟିକେ ମିଶାଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏଠି ଆମର ମସଲା ସହିତ କୋବି ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ ପାଣି ମୁଁ ଏଠି କିଛି ଦେଇଦେଉଛି। ଏଠି ମୁଁ ପାଣି 1 କପ୍ ନେଇଯାଇଛି। ଆପଣମାନେ ଆପଣଙ୍କ ଗ୍ରେଭି ଦେଖିନେ ପାଣି ନେଇପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ କଭର୍ ଦେଇ 6ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ ଏଠି ଆମର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ ଏଠି ଆମେ ମେଥି ପତ୍ରକୁ ଦେଇଦେବା। ମେଥି ପତ୍ର ଦେଲେ ଭଲ ଆମର ଦେଖନ୍ତୁ ଏଠି ଆମର ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଗ୍ରେଭି ବି ଆମର ପୁରା ବହଳିଆ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଧନିଆ ପତ୍ରକୁ ଏଠି ଆମେ ଦେଇଦେବା। ଏଠି ଆମର ରେଡ଼ି ହୋଇଗଲା ଫୁଲକୋବି ଓ ଆଳୁର ଗରମା ଗରମ ନୂଆ ରେସିପି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।